ନମସ୍କାର, ଆପଣମାନଙ୍କୁ ଓଡ଼ିଆ ସଂସ୍କାର ଚ୍ୟାନେଲକୁ ସ୍ୱାଗତ କରୁଛି। ଭାଦ୍ରବ ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥିକୁ ଜନ୍ମାଷ୍ଟମୀ ଭାବରେ ପାଳନ କରାଯାଏ। ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ହୋଇଥିଲା। କୁହାଯାଏ କି ଭଗବାନ ବିଷ୍ଣୁ ଆଠ ଅବତାର ଭିତରେ ଶ୍ରୀକୃଷ୍ଣଙ୍କ ରୂପରେ ମାତା ଦେବକୀଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି କି ଜନ୍ମାଷ୍ଟମୀ ଦିନ କ'ଣ କରିବା ଉଚିତ ବା କ'ଣ କରିବା ଅନୁଚିତ। ଜନ୍ମାଷ୍ଟମୀ ଦିନ ସେ ଗରିବ ହେଉ କି ଧନୀ ହେଉ, କୌଣସି ବି ଲୋକଙ୍କୁ ଅପମାନ କରନ୍ତୁ ନାହିଁ। ଏହି ଦିନ ଲୋକଙ୍କ ସହ ଶ୍ରଦ୍ଧା ଓ ସଂସ୍କାର ସହିତ ବ୍ୟବହାର କରନ୍ତୁ। ଏହି ଦିନ କାହା ସହ ଭେଦଭାବ କରନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଜନ୍ମାଷ୍ଟମୀ ଦିନ ଭାତ କିମ୍ବା ଜାଉ ଭୋଜନ କରନ୍ତୁ ନାହିଁ, କାରଣ ଚାଉଳକୁ ଭଗବାନ ଶିବଙ୍କ ରୂପ ବି ମନାଯାଇଥାଏ। ପୌରାଣିକ ମାନ୍ୟତା ଅନୁସାରେ ଜନ୍ମାଷ୍ଟମୀର ବ୍ରତରେ ଶ୍ରୀକୃଷ୍ଣଙ୍କ ଜନ୍ମ ହୋଇଥିବା ସମୟ ପର୍ଯ୍ୟନ୍ତ, ଅର୍ଥାତ୍ ରାତ୍ର 12 ଘଣ୍ଟା ପର୍ଯ୍ୟନ୍ତ ଅନ୍ନ ସେବନ କରନ୍ତୁ ନାହିଁ। ଜନ୍ମାଷ୍ଟମୀ ଦିନ ସ୍ତ୍ରୀ, ପୁରୁଷ, ଅର୍ଥାତ୍ ସବୁ ବ୍ରତଧାରୀମାନେ ବ୍ରହ୍ମଚର୍ଯ୍ୟର ପାଳନ କରନ୍ତୁ। ଏମିତି ନ କରିବା ଦ୍ୱାରା ପାପ ଲାଗିଥାଏ। ଜନ୍ମାଷ୍ଟମୀ ଦିନ ଗାଈର ପୂଜା ଓ ସେବା ନିଶ୍ଚୟ କରନ୍ତୁ। ଏମିତି କରିବା ଦ୍ୱାରା ଭଗବାନ ଶ୍ରୀକୃଷ୍ଣ ଖୁସି ହୋଇଥାନ୍ତି। ଜନ୍ମାଷ୍ଟମୀ ଦିନ ଘରେ ରସୁଣ କିମ୍ବା ପିଆଜର ସେବନ କରନ୍ତୁ ନାହିଁ। ପୁରା ଦିନ ଶ୍ରୀକୃଷ୍ଣଙ୍କୁ ପୂଜା କରନ୍ତୁ ଓ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବକୁ ଆନନ୍ଦରେ ପାଳନ କରନ୍ତୁ। ଆଜି ପାଇଁ ଏତିକି। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଓଡ଼ିଆ ସଂସ୍କାର ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁରୀ କରନ୍ତୁ। ଜୟ ଜଗନ୍ନାଥ।